ଆଜି ମୋ ବୋଉ କରିଛି କୋବି ଆଳୁ ତରକାରୀ। ପ୍ରଥମେ କୋବି ଏବଂ ଆଳୁକୁ କାଟି ଧୋଇ ରଖିଦେଲା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ କୋବିକୁ ଲୁଣ ହଳଦୀ ଦେଇ ଭାଜିଲା। କୋବି ଭାଜି ହେଇଗଲା ପରେ ଆଳୁକୁ ମଧ୍ୟ ଲୁଣ ହଳଦୀ ଦେଇ ସେମିତି ଭାଜିଦେଲା। ଭାଜି ହେଇଗଲା ପରେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା, ଶୁଖିଲା ଲଙ୍କା ଫୁଟେଇଲା। ତା ଦେହରେ ଦେଲା କିଛି ଅଦା, ପିଆଜ, ରସୁଣ, ଟମାଟୋର ପେଷ୍ଟ। ତାପରେ ସେଥିରେ ଦେଲା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମିଟ୍ ମସଲା ଗୁଣ୍ଡ। କରି ପାଉଡ଼ର ସରିଯାଇଛି, ତେଣୁକରି ମିଟ୍ ମସଲାରେ ଆଡ଼ଜଷ୍ଟ କରିଦେଲା। ତାପରେ ମସଲା କଷି ହେଇଗଲା ପରେ ସେଥିରେ ଭଜା ହେଇ ରଖା ହେଇଥିବା କୋବି ଏବଂ ଆଳୁକୁ ପକାଇ ଆଉ ଥରେ କିଛି ସମୟ ଭଲ ଭାବେ କଷିଲା। କଷି ହେଇଗଲା ପରେ ସେଥିରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲା। ଫୁଟିଗଲା ପରେ ସେଥିରେ ଦେଲା କିଛି ଗରମ ମସଲା ଗୁଣ୍ଡ। ଏବେ ପ୍ରସ୍ତୁତ ହେଇଗଲା ଆମର କୋବି ଆଳୁ ତରକାରୀ।